ବବଲି ଜି କିସ ଖାଉଛନ୍ତି ଆଜି? ଗୋପାଳ ପଖାଳ, ଗରମ ଏ ଥଣ୍ଡା ଥଣ୍ଡା ପଖାଳ। ତା ସହିତ ବାଇଗଣ ଭଜା, ଦେଖିବା ଶାଗ, ଫେଭରେଟ ଆଳୁ ବଗରା। ଠିକ ଅସଲ ମର୍ଦ୍ଦରେ ମୁଁ ତମ କଥା କହିଲି। ଗୁଡ୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ତିନିଟା ଜଷ୍ଟ ହେଇଛି, ଆଉ ମୁଁ ତ ଶୋଇଥିଲି। ହଠାତ୍ ମାନେ ମାର୍କେଟ ଯିବି ବୋଲି ବାହାରିବି ଏବେ, ମାନେ ମୁଁ ଆଜି ନା ତେଲ ପୁରା ଚିକିକି ମାରିଦେଇଛି। ଦେଖନ୍ତୁ ତେଲ ପୁରା ନଡ଼ିଆ ତେଲ। ଏକ୍ଚୁଆଲି ମୁଁ କାଲି ମୁଣ୍ଡ ଧୋଇବାରେ ପ୍ରୋଗ୍ରାମ୍ ରଖିଛି ନା, ସେଥିପାଇଁ ପୁରା ଆଜି ପୁରା ଅଏଲ୍ ମସାଜ ପୁରା ଭଲସେ ଚିକିକି ପୁରା କରିଛି। ଏବେ ପୁଣି ମୋତେ ଏଇ ମୁଣ୍ଡରେ କି ବାହାରକୁ ଯିବାକୁ ପଡ଼ିବ। ମୁଁ ଜମାରୁ ଯାଇ ଦେଇଛନ୍ତି, ଖାଲି ବାଧ୍ୟରେ ମୁଁ ଯିବି। କିନ୍ତୁ ନହେଲେ ମୁଁ ଜାଣିଥିଲି ମୁଁ ଜମାରୁ ଅଏଲ୍ ମସାଜ କରିନଥାନ୍ତି। ପୁରା ପୁରା ହେଭି ଅଏଲ୍ ଲଗେଇଛି, ମାନେ ଏମିତି ନା, ମାନେ ଆପଣ ଦେଖିପାରିବେ ହାତ କେମିତି ତେଲିଆ ତେଲ ଦେଖା ହାତ ମାରିଲାରୁ। ଏଇ ମୁଣ୍ଡରେ ମୋତେ ଯିବାକୁ ପଡ଼ିବ ପ୍ରଭୁ। ଓକେ ଚାଲନ୍ତୁ, ମାର୍କେଟରେ ଯାହା ବି ଯିବାକୁ ପଡ଼ିବ, ବାଧ୍ୟ ହେଲେ ବି ଯିବାକୁ ପଡ଼ିବ। ତ ଏ ତେଲିଆ ମୁଣ୍ଡକୁ ଭାବୁଛି ଜଟ ବସେଇ ଦେଇକି ପଳେଇବି, ଜଣା ପଡ଼ିବନି ଯେମିତି। ଆଉ ଏମିତିରେ ତ ମାସ୍କ ଫାସ୍କ ଲଗେଇବି, ଅଲଗା ଚିହ୍ନି ପାରିବିନି, ନହେଲେ ସମସ୍ତେ କହିବେ ବାବୁ କିଏ ଇଏ ଚିପୁ। ଚାଲ ରେଡ଼ି ହେଇଯିବା, ଆସ ଜଲ୍ଦି ଆସ, ମୁଁ ବାହାରି ଗଲି ତମେ କବାଟ ମାରି ଖାଇବ। ମୁଁ ରେଡ଼ି ହେଇସାରିଲି ଭାଇ, କି ଗୁଳୁଗୁଳି ଗରମ କରୁଛୁ, କ'ଣ ଯିବୁ ମାର୍କେଟ? ବିରକ୍ତିକର କଥା, ଯିବାକୁ ପଡ଼ିବ। The next day. ହାଇ ସମସ୍ତଙ୍କୁ, ଜୟ ଶ୍ରୀ କୃଷ୍ଣ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଭଲ ପାଇବା, ଥ୍ୟାଙ୍କ ୟୁ ସୋ ମଚ୍। ଆପଣମାନେ ମୋତେ ବୁଝୁଛନ୍ତି, ଜାଣୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଜଲ୍ଦି ଜଲ୍ଦି ଆଜି ରୋଷେଇ ଷ୍ଟାର୍ଟ କରିଛି। ବେଶୀ କିଛି ଆଇଟମ୍ ଏବେ ତ ଫିଲହାଲ କରିବିନି, କାହିଁକି ନା ଆଜି ଘରେ ମାନେ ବାହାର ତିନି ଜଣ ଖାଇବେ, ତ ଲେବର ପଡ଼ିଛନ୍ତି, ତ ତିନି ଜଣ ଖାଇବେ ମାନେ ସେମାନଙ୍କ ପାଇଁ ମୁଁ ରୋଷେଇ ଷ୍ଟାର୍ଟ କରୁଛି, କାହିଁକିନା ସେମାନେ ଖାଇବେ 10:30-10:30 ଭିତରେ। ତ ସେଥିପାଇଁ ତାଙ୍କ ପାଇଁ ରୋଷେଇ ମୋର ଜୋରଦାର ଚାଲିଛି। ଆଉ ଏବେ ନା ମୁଁ ଶାଗ ବସିକି କରୁଛୁ, ତା ସହିତ ହେବ ଗୋଟେ ମାଛ ଭଜା, ହେବ ମାଛ ତ ଆଗକୁ ଭାଜିବି ମସଲା ଦେଇକି, ତ ସେମାନେ ଖାଇବେ ପଖାଳ, ତ ତାଙ୍କ ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ ସକାଳୁ ସକାଳୁ। ଆଉ ତା ଭିତରେ ବି ମୋ ଦେହ ଟିକିଏ ଜମାରୁ ଭଲ ଲାଗୁନି, କାହିଁକି କେଜାଣି ଗୁଡ଼ ଫୁଡ଼ ସବୁ ମୋର ବିନ୍ଧୁଛି, ନିଶଉଛି, ତା ସହିତ ମୋତେ ୱିକ୍ ଲାଗୁଛି, ଜମାରୁ ଭଲ ଲାଗୁନି। ଆଉ ଇଚ୍ଛା ତ ହେଉଛି କିଛି କରିବାକୁ, ତ ଜମାରୁ ଇଚ୍ଛା ହେଉନାହିଁ। ଦେହ ଅସୁସ୍ଥ ରହିଲେ କିଛି କରିବାକୁ ଇଚ୍ଛା ହୁଏନି, ଏମିତିକି ମୋତେ ଖାଇବାକୁ ତ ଇଚ୍ଛା ହେଉନି। ଆଉ ଘର କାମ କରିବା ପାଇଁ ତ ଭାବନ୍ତୁ କେମିତି ଲାଗୁଛି, ବଟ୍ କ'ଣ କରିବା, କରିବାକୁ ତ ପଡ଼ିବ। ଘରର ଯେତେବେଳେ ତୁମେ ଗୋଟେ ହେଇଥିବ ନା, ସେତେବେଳେ ତୁମେ ଯେତେ କଷ୍ଟ ହେଉ ପଛେ କରିବାକୁ ପଡ଼ିବ। ତେଣୁ ତା ଉପରେ କଥା ନେଇକି ବୁଝ ଉପରେ ନଳିତା ବିଡ଼ା ସେଇଭଳିଆ, ଏପଟେ ଦେହ ଖରାପ, ସେତେବେଳେ ତିନି ଜଣ ଯଦି ପଡ଼ିଯିବେ ଲେବର, ତାହେଲେ ତ ଅବସ୍ଥା ପୁରା ଢିଲା ହେଇଯିବ। କିନ୍ତୁ ମୁଁ ସେ ପାଇଁ ଆଗୁଆ ମୁଁ ପ୍ରିପାରେସନ୍ କରିଦେଇଥିଲି, ଅଲରେଡ଼ି ମୁଁ ସେମାନଙ୍କ ପାଇଁ ପଖାଳ କରିଦେଇଛି। ଭୋରେ ଆଜି ସମସ୍ତେ ପଖାଳ ଖାଇବେ, ବାକି ହବିଙ୍କୁ ଛାଡ଼ିକି, ଆଉ ବାକି ନହେଲେ ସମସ୍ତେ ଖାଇବେ। ଫିର୍ ବି ସେମାନଙ୍କ ପାଇଁ ତ ରୋଷେଇ ହେବ, ପୁଣି ସାଧା ରୋଷେଇ ହେବ, ତେଣୁ ଏମିତି ଝାମେଲା, ତା ସହିତ ପରଟା ବି ହେବ, ତଥାପି କାମରେ ଫୁରସତ ନାହିଁ, ଫିର୍ ବି କରିବାକୁ ପଡ଼ୁଛି। ଆଉ ଏତେ କଷ୍ଟରେ କରିବାକୁ ପଡ଼ୁଛି, ସତରେ ବହୁତ ବାଧ୍ୟ। ଇଏ ମୋର ଚାଲିଛି ମାଛ, ତ ମାଛ ଭଜାର ପ୍ରସ୍ତୁତି ଚାଲିଛି। ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଲେଣି କି ଘରେ କାମ ପାଇଁ ଲୋକ ମୋର ପଡ଼ିଛନ୍ତି, ଘରେ ମାନେ କାମ ହେଉଛି, ସେଥିପାଇଁ ସେମାନେ ଖାଇବେ ପଖାଳ। ଆଉ ସେମାନେ ପଖାଳ ଖାଇବେ 10:30 ଭିତରେ, ତ ତା ପାଇଁ ମୁଁ ସକାଳୁ ସକାଳୁ ଉଠିକି ଆଗେ ଶାଗ କରିସାରିଲିଣି, ଦେନ୍ ଏବେ ମାଛ ଭାଜୁଛି। ତ ମୁଁ ଅଲରେଡ଼ି ଗୋଟେ ଥରେ ମାଛ ଭାସିଲାଣି, ଆଉ ଗୋଟେ ଭାଜୁଛି, ଆଉ ଥରେ ବି ଭଜା ଅଛି। ତ ଭାଜି ସାରିଲା ପରେ ଯାଇକି ସେମାନେ ଖାଇବେ, ଟାଇମ୍ ଅଲରେଡ଼ି ହେଇଗଲାଣି, ତା ଭିତରେ ଜଲ୍ଦି ଜଲ୍ଦି କରିଦେଉଛି। ତା'ପରେ ସକାଳୁ ଉଠି ମୋ ଦେହ ବି ଟିକିଏ ଭଲ ଲାଗୁନି, କାହିଁକି କେଜାଣି ବହୁତ ୱିକ୍ ଲାଗୁଛି, ଆଉ ଇଚ୍ଛା ବି ହେଉନି ଜମାରୁ, କିନ୍ତୁ ବାଧ୍ୟରେ କରୁଛ। ଏବେ ତ ଖରା ବି ବହୁତ ପଡ଼ିଲାଣି,
ଟିକେ ଶୀଘ୍ର ଅଲରେଡ଼ି ରୋଷେଇ ସରିଯିବ। ଆଜି ପଖାଳ କରିଦେଇଛି, ଆମର ଏଠୁ ଗଲା ପରେ ମୁଁ କରିବି ପୁଣି ସାଧା ଆଇଟମ୍, ମାନେ ଘରେ ହେବ ସାଧା ଆଇଟମ୍, ତ ସେଥିପାଇଁ ପୁଣି ଘରେ ଗଲେ ମୁଁ ରୋଷେଇ କରିବି। କିନ୍ତୁ ସେମାନଙ୍କର ଖାଇବା ସରିଲା ପରେ ଯାଇକି ମୁଁ ଘର କାମ କରିବି, କିନା ସେମାନେ ବି ଖାଇବା ଆଗ ଦରକାର। ଖରା ଗରମରେ ଶୀଘ୍ର ଆସୁଛନ୍ତି, କାମ କରୁଛନ୍ତି, ସେମାନେ ଖାଇବା ନିହାତି ଦରକାର। ତ ସେଥିପାଇଁ ମୋର ଚାଲିଛି ଆଜି ମୋର ମାଛ ଭାଜିବା ଟାଇମ୍, କାହିଁକି ମୁଁ ଭାଜିଲି। ଯେହେତୁ ସକାଳୁ ସକାଳୁ ସେମାନେ ଖାଇବେ, ତ ଜଲ୍ଦି ଜଲ୍ଦି ମୁଁ କରିପାରିବି। ମାଆ ଟିକେ ଢିଲା କରନ୍ତି, ଧୀରେ ଧୀରେ ସୁସ୍ଥ କରନ୍ତି ତାଙ୍କ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ, କିନ୍ତୁ ମୁଁ ଶିଖିଛି, ସେଥିପାଇଁ ମୁଁ ବେଳେବେଳେ କରିଦିଏ। ସବୁବେଳେ କରିବାକୁ ଯଦିଓ ପସନ୍ଦ ନା, କିନ୍ତୁ ବେଳେବେଳେ କରିଦେଉଛି, ମନ ହେଲେ ବି କରେ ବେଳେବେଳେ। ତ ଏଇ ହେଉଛି କଣ୍ଡିସନ୍, ଆଉ ଦେହ ମୋର ବହୁତ ଖରାପ, ଏକ୍ଚୁଆଲି ଏକୁଟିଆ ହେଲ୍ପ କରିବାକୁ ହେଇ ନଥିବ, ମାନେ ହାତ ବି ଥରୁଛି, ମୁଁ ଧରିବି ମୋ ମୋବାଇଲ୍ରେ ଏମିତି ଭାଇବ୍ରେସନ୍ ହେଉଛି। A few moments later. Hey, finally, sorry, gala mora rosei aru mu pura palai ase fan talbu abu fan tal esu ke haba nebi mundo bi gorom hei gelani deho bi pura bhal laguni fan tal bora uri aram laguchi jani ke jani niti sokale pokuro hochi mane kali actually mo deho tikke halka kharap thila mane guro puro sob bindu thae kintu aji sokale uthla pore semiti pura mane ବିରକ୍ତି ଲାଗୁଥାଏ, ଚିଡ଼ଚିଡ଼ା ଲାଗୁଥାଏ, ଜମାରୁ ଭଲ ଲାଗୁନି, ଆଉ ଦୁର୍ବଳତା ଏତେ ଲାଗୁଛି ଯେମିତି ମୋର ପାଣି ସଟି ଯାଇଛି, ସନ୍ଷ୍ଟ୍ରକ୍ ହେଇଯିବ ଗରମ ଗୁଡ଼ିକ କେଜାଣି। କାଲି ଆମେ ମାର୍କେଟ ଯାଇଥିଲେ, ଟିକେ କାମ ଥିଲା, ସେ କାମ ମୋର ହେଇପାରିଲାନି, ତ ମୋତେ ପୁଣି ଆଜି ହିଁ ଆଉ ଥରେ ଯିବାକୁ ପଡ଼ିବ। ଆମେ ଦୁଇ ଜଣ ଯିବୁ, ତ ପୁଣି ଖରାରେ ଯିବୁ, ବାବାରେ ବାବା, କେଜାଣି ମୋ ଦେହ ଭଲ ନଥିବ କେମିତି ଲାଗୁଛି, ଭଲ ଲାଗୁନି ଯିବା, କିନ୍ତୁ ବାଧ୍ୟ ଯିବା ପାଇଁ। ତ ଆପଣମାନେ ପଚାରୁଥିଲେ କି ମାନେ ସଂକ୍ରାନ୍ତିରେ ହେଉଛି କି ପୂଜା, ମାନେ କି ପର୍ବ ଅଛି ପଚାରିଥିଲେ ମୋତେ, ଏଇଟା ହେଉଛି ଆମର ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଏଠି ଆମର ଉଡ଼ା ହୁଏ, ସେଇଟା ହେଉଛୁ ମାନେ ଆମ ଆମ ବାଲେଶ୍ୱରରେ ଫୁଲାଡ଼ି ଜାଗାରେ ଉଡ଼ା ବହୁତ ବଢ଼ିଆ ହୁଏ। ଗୋଟେ ଦିନ ମେଳା ବସେ, କିନ୍ତୁ ବହୁତ ଭିଡ଼ ହୁଏ, ଭକ୍ତମାନେ ସବୁ ଯେଉଁ ମାନସିକ ଥାଏ ସେମାନେ ଆସିକି ସବୁ ଏବେଠୁ ରହିଲେଣି, କେବେଠୁ ରହିଲେଣି, ଆଉ ତ ସେମାନେ ଉଡ଼ିବେ, ମାନେ ତା'ର ଗୋଟେ ଅଛି ଉଡ଼ିଆ ସିଷ୍ଟମ୍, ମୁଁ ଆପଣମାନଙ୍କୁ ଆରଥର ଦେଖାଇଥିଲି। ତ ସେଇଭଳିଆ ତାଙ୍କର ମାନସି ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ହିଁ ଆସନ୍ତି, କାରଣ ସେ ଛୁଆମାନଙ୍କ ପାଇଁ ହିଁ ଲୋକ ମାନସି ରଖନ୍ତି। ତ ସେଇଟାକୁ ପୂରଣ ହେଇଗଲା ପରେ ଲୋକମାନେ ସେ ଛୁଆମାନଙ୍କୁ ଧରିକି ହିଁ ଉଡ଼ନ୍ତି। ତ ଏଇ ପର୍ବଟା ବହୁତ ବଢ଼ିଆ ହୁଏ, ବହୁତ ଭଲ ହୁଏ, ବହୁତ ଦୂରରୁ ବି ଲୋକ ବୁଲିବାକୁ ଆସନ୍ତି। ଆଉ ଏଠି ଗାଁରେ ସମସ୍ତଙ୍କ ଘରେ ବନ୍ଧୁବାସ ମାନେ କାଲିଠୁ ଆସିକି ପୁରା ମାନେ ପଳେଇ ଆସିବେ। କାଲି ହେଉଛୁ ଆମର ଆଜିଠୁ ଷ୍ଟାର୍ଟ ମେନ୍ ଜିନିଷ, ଆଜି ବୋଧେ ସଭା ଗୋଟେ ହେବ, ଭକ୍ତମାନଙ୍କର ଗୋଟେ ସଭା ହୁଏ, ସେଠି ସବୁ ଗାଁ ଲୋକମାନେ ଯାଆନ୍ତି ଦେଖିବାକୁ, ଯେଉଁ ଜାଗାରେ ହୁଏ ହେଉଛୁ ଯେଉଁ ମାନେ ଆମର ମେଳା ଯେଠି ବସେ ସେଇଠି। ତ କାଲି ହେବ ତାଙ୍କର ଆଉ ଗୋଟେ ହେଉଛି ନିଆଁରେ ଚାଲିବେ, କଣ୍ଟାରେ ଗଡ଼ିବେ, ଫୁଲରେ ଗଡ଼ିବେ, ଝୁଣାର ତଳେ ଝୁଣା ନିଆଁ ହେଇଥିବେ ସେଠି ଝୁଲିବେ। ତ ଏମିତି ହୁଏ, କାଲି ହେବ ସେଇଟା ଦ୍ୱିପହର ପାଖରୁ ଷ୍ଟାର୍ଟ ହେଇଯାଏ ସନ୍ଧ୍ୟା ପର୍ଯ୍ୟନ୍ତ। ଆରଥର ମୁଁ ଆପଣମାନଙ୍କୁ ଦେଖାଇଛି, ଏଥର ଯଦି ପସିବୁଲ୍ ହେବ ତ ମୁଁ ନିହାତି ଯିବି। ଆଜି ମୋତେ ଭଲ ଲାଗୁନି, କାଲି ମଧ୍ୟ ଯଦି ଭଲ ଲାଗିଲା ତାହେଲେ ମୁଁ ଯିବି। ତ ମାନେ ସମସ୍ତଙ୍କ ଘରେ ବନ୍ଧୁବାସ ଆଜିଠୁ ନୁହେଁ, ଆଜି କାଲିଠୁ ସବୁ ଆସିକି ପୁରା ଘରେ ମାନେ ପୁରା ପ୍ୟାକ୍ ହେଇଯାଏ ସମସ୍ତଙ୍କ ଘରେ। ତାପରେ ପହରଦିନ ଭଲସେ ପର୍ବ ଗୋଟେ ହୁଏ, ମାନେ ମେଳାଟେ ବସେ ଆଉ ଭକ୍ତମାନେ ଉଡ଼ନ୍ତି, ସେ ବହୁତ ସୁନ୍ଦର ଲାଗନ୍ତି ଦେଖିବାକୁ, ବହୁତ ଭଲ ଲାଗେ। ଆଉ ତ ଏଇଭଳିଆ ଭାବରେ ଆମର ଏଠି ହୁଏ, ତ ସେଥିପାଇଁ ସେ ପଚାରିଥିଲେ କ'ଣ ସେଇଟା ହୁଏ, ମାନେ ପଣା ସଂକ୍ରାନ୍ତିରେ ଏଇଟା ଗୋଟେ ପର୍ବ ହୁଏ, ତାକୁ ଉଡ଼ା ବୋଲି କୁହନ୍ତି। ତ ଏଇଭଳିଆ ମୁଁ ଯେତିକି ଜାଣିଛି ଆପଣମାନଙ୍କ ପାଖରେ ସେୟାର କରିଲି। ତ ଏଇ ହେଉଛି ଏମିତି, ଯଦି ଆପଣମାନେ କେହି ବାଲେଶ୍ୱରରେ ଅଛ, ଯଦି ଜାଣିଥିବ ଉଡ଼ା ବିଷୟରେ ତାହେଲେ ଜାଣିଥିବ, ଆଉ ଯଦି ଜାଣିନା ତ ଆସିକି ନିହାତି ବୁଲିକି ଯାଅ। ଓକେ, ତ ଏମିତି ମୋ ଦେହ ଜମାରୁ ଭଲ ଲାଗୁନି, ମାନେ ଏକୁଟିଆକୁ ନା କରିବାକୁ ବହୁତ ବାଧୁଛି, କେହି ଗୋଟେ ହେଲ୍ପ କରିବାକୁ ଥିଲେ ନା ସତରେ ମୁଁ ରେଷ୍ଟ ନିଅନ୍ତି, ସେ ମୋତେ ହେଲ୍ପ କରିଦିଅନ୍ତି। ବେଳେବେଳେ ଇଚ୍ଛା ହୁଏ କି ଆଉ ଜଣେ ଗୋଟେ ଥିଲେ ମୋତେ ସାହାଯ୍ୟ କରିଦେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ଆଉ ବେଳେବେଳେ ଭାବେ ନାଇଁ, ମୁଁ ଏକା ଅଛି, ବହୁତ ଭଲ ଅଛି, ବିନ୍ଦାସ ଅଛି, ଯାହା ଚାହିଁବି ସେୟା କରିବି, ଏଇଆ ବେଳେବେଳେ ଭାବେ। ତେଣୁ ସିଚୁଏସନ୍ ଅନୁସାରେ ନା ସବୁ ଜିନିଷ ମାନେ କ'ଣ କହିଲେ ଅଲଗା ଅଲଗା ମାନେ ଭାବନା ଆସେ। ଯଦି ଦେହ ଖରାପ ହେଲେ ତ ଆଉ ଜଣେ
ଯାହାକି ନଣନ୍ଦ ଥିଲେ ମୋତେ ହେଲ୍ପ କରନ୍ତା। ଯଦି ମାନେ ଖୁସି ସମର କହିବେ ନାହିଁ ମୋ ବାବା ଏକା ରହିବି, ମୁଁ ସବୁ ଖୁସି ନିଜ ଆଡ଼କୁ ନେବି। ତେଣୁ ଏଇଭଳିଆ ମଣିଷ ଆମମାନଙ୍କର ଆମର ମାଇଣ୍ଡ କେତେବେଳେ କ'ଣ ଚେଞ୍ଜ ହେଉଛି ତାର କହିବାର ନାହିଁ। ବାକି ଦେହ ଆଜି ଭଲ ଲାଗୁନି, ଦେଖାଯାଉ କ'ଣ ହେଉଛି। ପାଣି ମୁଁ ସଫିସିଏଣ୍ଟ ପିଉଛି, ମୋତେ ଲାଗୁଛି ପାଣି ଟିକେ ସର୍ଟ ହେଇଯାଇଛି। ମୋତେ ବି ଘରେ ଗାଳି କରୁଛନ୍ତି ପାଣି ପିଉନୁ, ଆଉ ସେଥିପାଇଁ ଏବେ ଗୁଳୁଗୁଳି କାଲିଠୁ ଆମର ଏଠି ଗୁଳୁଗୁଳି ବହୁତ ପକାଉଛି ଯେ ମାନେ ଶୁଇ ବି ହେଉନି ଦ୍ୱିପହରେ। ତେଣୁ ଏଇଭଳିଆ ଭାବରେ ମାନେ ହେଲା ବେଳକୁ ଦେହ ଏଣେ ଖରାପ ହେଲା ବେଳକୁ ତା ସହିତ କାମ ପ୍ରେସର ବି ପଡ଼ିଯିବ କାଲିଠୁ, ଦେଖାଯାଉ। ସରିଗଲା ମୋର ବାହାର ରୋଷେଇ, ରେଷ୍ଟ ନେଲା ପରେ ପୁଣି ପଳେଇ ଆସିଲି ଘରକୁ, ମାନେ ରୋଷେଇ ଘରକୁ। ରୋଷେଇ ମାନେ ଏବେ ସାଧା ଆଇଟମ୍ ବନେଇବାର ଅଛି, ଗୋଟେ ଭଜା ବନେଇବାର ଅଛି, ଆଳୁ ବଗରା ବନେଇବାର ଅଛି, ମୋ ଫେଭରେଟ୍। ସବୁଦିନ ତ ମୋର ଆଳୁ ବଗରା ଟିକେ ନା ଟିକେ ରହିବ, ମୋ ଫେଭରେଟ୍। ଆଉ ମୋ ମୁହଁ ପୁରା ଶୁଖି ଯାଇଛି, ଦେଖିପାରୁଥିବେ ଭଲ ଲାଗୁନି, କେମିତି ଗୋଟେ ଲାଗୁଛି ଭଲ ଲାଗୁନି। ଆଉ ଆଜି ବହୁତ ଗୁଳୁଗୁଳି କରୁଛି, ବିରକ୍ତି ଲାଗୁଛି ସତରେ। ସେ ମୋର ହବିଙ୍କ ପାଇଁ ଭାଜୁଛି ଭଜା, ସିଏ ଆଜି ଖାଇବେ ପରଟା, ସିଏ ଖାଇବେନି। କାରଣ ଆଜି ଘରେ ସମସ୍ତଙ୍କ ପାଇଁ ମୁଁ ପଖାଳ କରିଛି, ତାଙ୍କ ଦେହରେ ପଖାଳ ଯିବନି, ସିଏ ଖାଇବେ ମାନେ ତାକୁ ତାଙ୍କୁ ପୁରା ଥଣ୍ଡା ଜ୍ୱର ମୁଣ୍ଡ ବିନ୍ଧା ସବୁ ବାହାରି ପଡ଼ିବ। ସେଥିପାଇଁ ମୁଁ ତାଙ୍କୁ ଦେବିନି ପଖାଳ, ତାଙ୍କ ପାଇଁ କରିଦେବି ପରଟା। ଆଉ ତାଙ୍କର ପାଇଁ କରୁଛି ଏବେ ହାଲକା ଭଜା, ତା ଭିତରେ ଆମେ ବି ଟିକେ ଟିକେ ଭଜା ଆଉ ଆଳୁ ବଗରା ହେଲେ ଆମର ହେଇଯିବ। ଆଉ ଅଲରେଡ଼ି ତ ଶାଗ ମୁଁ କରିସାରିଲିନି, ପଖାଳରେ ଖାଇବା ପାଇଁ ଆଉ କ'ଣ, ଆଉ ତା ସାଙ୍ଗରେ ଟିକେ ପିଆଜ ରହିବ, ଆଉ ରହିବ ହେଉଛି ମିକ୍ସଚର ସରିଗଲା। ଭଜା ପରେ କରିଦେବା ଆଳୁ ବଘରା, ଆଳୁ ବଘରାର ପ୍ରିପାରେସନ କରିବାକୁ ପଡ଼ିବ। ଓକେ।